ବର୍ତ୍ତମାନର ମୁଖ୍ୟ ଖବର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁସାରେ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। ପିଏ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ 2 ଗୁଣ ପଇସା। ପ୍ରଥମରୁ କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଚାଷୀଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁସାରେ ସରକାର ଚାଷୀଙ୍କୁ ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀଙ୍କ ରୋଜଗାର 2 ଗୁଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 13ଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଇସାରିଛି। ଏବେ ଚାଷୀ ଆଉ ଏକ କିସ୍ତି ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। 14 ନମ୍ବର କିସ୍ତିରେ ଚାଷୀଙ୍କ ଖାତାକୁ 4000 ଟଙ୍କା ଲେଖାଏଁ ପଠାଯିବାର ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଯଦି କୌଣସି ଚାଷୀ 13 ନମ୍ବର କିସ୍ତି ପାଇନାହାନ୍ତି, ତେବେ ସେମାନେ 13 ଓ 14 ନମ୍ବର କିସ୍ତି ଏକାବେଳେ ପାଇପାରନ୍ତି ବୋଲି ସୂଚନାରେ ଜଣାପଡ଼ିଛି।